ଖଣ୍ଡିଆ ଇଏ ମଟର ସାଇକେଲ ଥିଲା ମହାରଥୀର, ପଛରେ ବୁଲେଟ୍ରେ ମଡ଼ଗାର୍ଡ଼ ନଥିଲା, ଚାଉଳ ଭଜା ଚାହା ଖାଇକିରି ପ୍ରଚାର କରୁଥିଲି ତା ସାଥିରେ। ମୁଁ ଖୁଦ ବିଜେଡ଼ି ଲୋକ ଥିଲି, ଆମ ଏଠି ଲକ୍ଷ୍ମୀନ୍ଦ୍ର ମଙ୍ଗରାଜ ଫୋରକାନ ଖାଁ ବିଜେଡ଼ି ଲୋକ। କିନ୍ତୁ ଏମିତି ଆଜ୍ଞା ଅବସ୍ଥା ଆସିଲା, ଏଇନା ପାଣି ଟିକେ ମିଳୁନି। ମୁଁ ଆପଣଙ୍କୁ ଦେଖିକିରି ସେଠୁ ଆଜ୍ଞା ଫେରିକିରି ଆସିଲି। ମୁଁ କହିଲି କ'ଣ ବିଜେଡ଼ି ଲୋକ ଅଛନ୍ତି କି? ଏଇନା ତାଙ୍କୁ ଆପଣଙ୍କୁ ଏକଥା କହିଲି ଆଜ୍ଞା, ନହେଲେ ସେ ଯଦି ରହିଥାନ୍ତେ କ'ଣ କହିଥାନ୍ତି ସେ ଏଇନା ଜାଣିଥାନ୍ତି। ଜିନିଷ କ'ଣ ହେଉଛି, ଯେପର୍ଯ୍ୟନ୍ତ ଲୋକ ଅନୁଭବ ନ କରିଛନ୍ତି କୌଣସି ଜିନିଷ ପରିବର୍ତ୍ତନ ହେବନି। ନିଶ୍ଚୟ ହେବ ଆଜ୍ଞା, ଆପଣ ଯେମିତି ଅନୁଭବ କଲେଣି ସେଇଟା ପରିବର୍ତ୍ତନ କରିପାରିବେନି। ଆପଣ ଦେଖନ୍ତୁ, ଯଦି ନହେବ ପଠାଣ ଲୋକଙ୍କର ଭୋଟ ଆଜ୍ଞା ବ୍ୟତୀତ ଅନ୍ୟ କୁଆଡ଼େ ଯିବନି। ସେ ଆଜି ଏତେ ଘୃଣା ମନୋଭାବ ଆସିଯାଇଛି, ସେ ବିଜେଡ଼ି କି କଂଗ୍ରେସକୁ ବାଧ୍ୟ ହୋଇଛି ଫୁଲରେ ଦେବାକୁ ବିଜେପି। କିନ୍ତୁ ଆପଣଙ୍କୁ ମୁଁ ପ୍ରତିଶ୍ରୁତି ଦେଉଛି, ପିଲାଙ୍କ କଥା ଛାଡ଼ି ଦିଅନ୍ତୁ, ମୁଁ କହୁଛି ମୁଁ ଖୁଦ୍ ବିଜେଡ଼ି ଲୋକ, ଜନତା ଲୋକ, ମୋ ପରିବାର ଯାକ ମୁଁ ଆପଣଙ୍କୁ ଦବା ଥୟ ମସଜିଦ କି ଅନେଇକିରି କହୁଛି ହେଲା। ଏତିକି କହିଲି ଆଜ୍ଞା, ଆଉ ବେଶୀ କିଛି ନାହିଁ। ମୋ ଲାଇଫ୍ ବରବାଦ ହେଇଯାଇଛି ଆଜ୍ଞା, ମୁଁ ବହୁତ ବଡ଼ ବ୍ୟବସାୟୀ ଥିଲି, ଏଇ ମହାରଥୀ ସାଥିରେ ବଜଲିକିରି ମୋର ବ୍ୟବସାୟ ଗଲା। ମୁଁ ଗଲି, ମୋ କୁଳ ବୁଲିଲା, ମଜୁରୀ ଲାଗିଲି, ସେସବୁକୁ ମୋ ପରିବାର ଏଇନା ବହୁତ ମୋ ନାଁ କହିଲେ ଆପଣଙ୍କର ବିଜେଡ଼ି ବିଜେପି ଜାଣିବ, ବିଜେଡ଼ି ଜାଣିବ, କଂଗ୍ରେସ ଜାଣିବ, ସମସ୍ତେ ଜାଣିବେ ଫୋରକାନ ଖାଁ କେଉଁ ଭଳିଆ ଲୋକ ମୋଟରର।